ଓଡ଼ିଶା ଯାତ୍ରା ଜଗତରେ ବିବାଦ ପିଛା ଛାଡ଼ୁନଥିବା ବେଳେ ଏବେ ଗୋଟିଏ ପରେ ଗୋଟିଏ ଯାତ୍ରା ପାର୍ଟି ଚଳିତ ବର୍ଷ ପାଇଁ ତାଙ୍କର ନୂଆ ନାଟକକୁ ନେଇ ସଜବାଜ ହେଲେଣି। ସେହି କ୍ରମରେ ଭଦ୍ରକ ଜିଲ୍ଲାରୁ 4 ବର୍ଷ ହେବ ଜନ୍ମଲାଭ କରିଥିବା ଯାତ୍ରା ରାଜନନ୍ଦିନୀର ପ୍ରଯୋଜକ ଓ କଳାକାରମାନେ ଚଳିତ ବର୍ଷ ନାଟକ ପରିବେଷଣ କରିବା ପାଇଁ ଲାଗିପଡ଼ିଛନ୍ତି। ବଛା ବଛା ଆଗଧାଡ଼ିର ସୁନାମଧନ୍ୟ କଳାକାରମାନଙ୍କୁ ନେଇ ଯାତ୍ରା ରାଜନନ୍ଦିନୀ ତାର ଯାତ୍ରା ପରିବେଷଣ କରିବାକୁ ପ୍ରତିଶ୍ରୁତିବଦ୍ଧ। ଆଖଡ଼ା ପୂଜା ଅବସରରେ ଚର୍ଚ୍ଚିତ ନୂଆ ନାଟକ ରାବଣର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ରାବଣ ଭୂମିକାରେ ଅଭିନୟ କରୁଛନ୍ତି ଯାତ୍ରା ଜଗତର ମହାବଳ କୁହାଯାଉଥିବା ସଞ୍ଜୟ ଭୋଳ। ନାଇଁ, ଆଜି ଯାତ୍ରା ସୁନ୍ଦରୀ ରାଜନନ୍ଦିନୀର ଆଖଡ଼ା ପୂଜା ହେଲା, ନୂଆ ନାଟକ ପୂଜା ହେଇଛି। ଆମେ ସମସ୍ତେ ଆସିଛୁ, ଗେଷ୍ଟ ବି ଆସିଥିଲେ, ସେମାନେ ଭାଷଣ ଦେଲେ। ତଥାପି ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ବାବା ଆଖଣ୍ଡଳମଣି ପ୍ରଭୁ ଜଗନ୍ନାଥ, ଯେ ମା ଶାରଳା, ଯେ ଭଦ୍ରକ ମାଟିର ଓଡ଼ିଶା ଅପରା ପରେ ରାଜନନ୍ଦିନୀ ପାର୍ଟିଟା ସେମିତି ଓଡ଼ିଶା ଅପରା ରେଞ୍ଜକୁ ଯାଉ। ଲୋକମାନେ ଯେମିତି ଓଡ଼ିଶା ଅପରା ଏପର୍ଯ୍ୟନ୍ତ ଲୋକ ଝୁରୁଛନ୍ତି, ଓଡ଼ିଶା ଅପରାକୁ ଖୋଜୁଛନ୍ତି, ସେମିତି ରାଜନନ୍ଦିନୀ ପାର୍ଟିଟା ସେଇ ରେଞ୍ଜକୁ ଯାଉ। ବହୁ ଆଶା ଧରିକି ମୁଁ ଏଠିକି ଆସିଛି, ଆଉ ଆଶା ଧରିକି ଆସିଲା ପରେ ଆପଣ ତ ଦେଖିଲେ ରାବଣ ଚାଲିଛି ବର୍ତ୍ତମାନ ଧୁମଧାମ କି। ପାହାନ୍ତି ରାତିରେ ପାପ, ଅଗ୍ନିପଥ, 3ଟା ଟାଇଟେଲ୍ ହେଇଛି। ତାପରେ କ'ଣ ପୁରୁଣା ନାଟକ ରହିବ କି ନୂଆ ନାଟକ ଆଉ ହେବ ଦେଖାଯିବ। ତଥାପି ତ ମଇଦାନର ଲଢ଼େଇ ହେବ। ଆଉ ବାଘ ଡ୍ରେସ୍ଟା ଏବେ ବି ସୁଦ୍ଧା ସାଇତିକି ରଖିଛି। ମହାବଳ ବାଘର ଡ୍ରେସ୍ ରାଜନନ୍ଦିନୀର ବାହାରିବ, ଖେଳ ହେବ। ତ ରାବଣ ନାଟକର ତ ମୋର ଖଣ୍ଡିଏ ଗୋଟିଏ ଜଷ୍ଟ ଆସିଛି ଖାଲି। ମୁଁ ଶାନ୍ତ ଥିଲେ ବ୍ରାହ୍ମଣ, ଆଉ ଅଶାନ୍ତ ହେଲେ ରାବଣ। ରାବଣ ବହୁତ ବୁଦ୍ଧି, ବହୁତ ଜ୍ଞାନୀ ପଣ୍ଡିତ, କିନ୍ତୁ ସଞ୍ଜୟ ବଳ ସେଇ ଅଭିନୟଟା କରି ଦର୍ଶକମାନଙ୍କୁ ଦେଖେଇବେ। ସମସ୍ତେ ଜାଣିଛନ୍ତି ସଞ୍ଜୟ ବଳ ରେପ୍ କରେ, ମର୍ଡ଼ର କରେ, ଧର୍ଷଣ କରେ, ସେ ଗୁଜାରେ ଆଣେ, କଚାଡ଼ି ଦିଏ, ମାରିଦିଏ, କିନ୍ତୁ ତା ଭିତରେ ବି ହୃଦୟ ଅଛି, ହୃଦୟ ଅଛି ସଞ୍ଜୟ ବଳ। ତେଣୁ ସେ ରାବଣ ଅଭିନୟ କରି ଦର୍ଶକଙ୍କୁ ପ୍ରକାଶ କରିଦେବ ଯେ ସଞ୍ଜୟ ବଳ ଜଣେ ଭଲ ଜ୍ଞାନୀ, ଜଣେ ଭଲ ପଣ୍ଡିତ। ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।